ମୁଁ ତାକୁ ଭୁଲି ଯାଇଛି। ଆଟଲିଷ୍ଟ ମୁଁ ଏମିତି ହିଁ ଭାବି ଦେଇଥିଲି, କିନ୍ତୁ ଆଜି ହଠାତ୍ ହ୍ୱାଟ୍ସଆପରେ ତାର ଦେଖିଥିଲି ଲାଷ୍ଟ ସିନ୍ 2:17 AM। ସେ ଅନଲାଇନ୍ ଥିଲା କିନ୍ତୁ ମେସେଜ କରିବାକୁ ମୋର ସାହସ ହେଲାନି। କିଛି ଲୋକ ଏମିତି ଥାଆନ୍ତି, ତାଙ୍କୁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ହୁଏନି। ମନରେ ଗୋଟେ ବ୍ୟାକଗ୍ରାଉଣ୍ଡ ଆପ୍ ପରି ସେ ଚାଲୁଥାନ୍ତି। ସେ ମୋର କିଛି ନୁହେଁ ଆଜି। ନା କଲ୍, ନା ମେସେଜ, ନା କଥାବାର୍ତ୍ତା, କିଛି ବି ନାହିଁ, କିଛି ରିଲେସନ ନାହିଁ। ତଥାପି କାହିଁକି କେଜାଣି ତାର ଟାଇପିଂ ଦେଖିଲେ ଏ ହୃଦୟଟା ବହୁତ ଜୋର ଧଡ଼କିବାକୁ ଲାଗୁଛି। ମୁଁ ଜାଣେ ମୁଁ ଯଦି ମୋ ଆଡ଼ୁ ମେସେଜ କରିବି ପୁରୁଣା କଥା ପୁଣି ଉଠିବ ଆଉ ସିଏ କହିବ ମୁଭ୍ ଅନ୍ କରିବାକୁ। ସେଥିପାଇଁ ମୋ ମନକୁ ମୁଁ ବୁଝେଇ ମୋ ଚୁପ୍ ରହିଯାଏ ଆଉ ନିଜର ଫୋନ୍ଟାକୁ ସ୍କ୍ରିନ୍ ଅଫ୍ କରିଦିଏ। କିନ୍ତୁ ମନରେ ଗୋଟିଏ କଥା ଆସିଗଲା, କିଛି କାହାଣୀ ଏମିତି ଥାଏ କି ଯାହାର କି ଫୁଲ୍ ଷ୍ଟପ୍ ନଥାଏ, କେବଳ ରହିଯାଇଥାଏ ଲାଷ୍ଟ ସିନ୍। ସେଥିପାଇଁ ମୁଁ এই ଭିଡ଼ିଓଟିର ନାଁ ଦେଇଛି ଲାଷ୍ଟ ସିନ୍ 2:17 AM। ଆଉ ଏଇଟା ମୋର ଜୀବନର ସବୁଠୁ ଦୁଃଖ ଭରା ଦିନ ଥିଲା, ଯେଉଁଦିନ 2:17 AM ରେ ତାର ଶେଷ ଅନଲାଇନ୍ ମୁଁ ଦେଖିଥିଲି। ତ ସାଙ୍ଗମାନେ ନମସ୍କାର, ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ? ଗୋଟେ ଛୋଟିଆ ଲଭ୍ର ଗୋଟେ ସ୍ୟାଡ୍ ଷ୍ଟୋରିଟେ ନିଜେ ଲିଖିଥିଲି। କେମିତି ଲାଗିଲା ଆପଣମାନେ କୁହନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କୁ ଭଲ ଲାଗିଛି এই ଭିଡ଼ିଓଟି, ଆପଣମାନେ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ବି। ରହିଲି, ଜୟ ଜଗନ୍ନାଥ।